লেখা ଅଛି ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ମାନ୍ୟବର ଅଦାଲତକୁ ଅନୁରୋଧ କରୁଛି ଅଦାଲତ ବନ୍ଦ କରିଦିଆଯାଉ। ଜୟ ସାହେବ, ଯଦି ସକଳ ଘଟେ ନାରାୟଣ ତାହେଲେ ସେ ନାରାୟଣ ଏ ନାରାୟଣକୁ ମାରିଲେ, ଏ ନାରାୟଣ ସେ ନାରାୟଣକୁ ମାରିଲେ। ଏଠି ତ ନାରାୟଣ ନାରାୟଣକୁ ମାରିଲେ ନା। ହେ ଅର୍ଜୁନ ସାମଲ, ସେ ନାରାୟଣ ବାଚ ବନ୍ଦ କର। ମାନ୍ୟବର ଅଦାଲତକୁ ମୁଁ ପୁଣି ଥରେ ଅନୁରୋଧ କରୁଛି ଅର୍ଜୁନ ସାମଲକୁ ତୁରନ୍ତ ମେଣ୍ଟାଲ ହସ୍ପିଟାଲକୁ ପଠାଯାଉ, ତା ନହେଲେ ସେ ଆମ ସମସ୍ତଙ୍କ ମୁଣ୍ଡ ଖରାପ କରିଦେବ। ଜୟ ସାହେବ, ଆତ୍ମା ଅମର, ଆତ୍ମାର ମୃତ୍ୟୁ ନାହିଁ। ଆତ୍ମାକୁ ମାରିବ କିଏ? କୁହନ୍ତୁ ଜୟ ସାହେବ, ମୁଁ ମୋ ଭାଇକୁ କେମିତି ହତ୍ୟା କଲି? ଜୟ ସାହେବ, କେମିତି ମୋ ଭାଇକୁ ମୁଁ ହତ୍ୟା କଲି? ମୁଁ ଅନୁଭବ କରୁଛି ଅର୍ଜୁନ, ତମ ମନ ଭିତରେ କିଛି କଥା ଆତ୍ମଗୋପନ କରିଛି। ନିର୍ଦ୍ୱନ୍ଦରେ ସେ କଥା କହିପାର। ୟେସ୍, ପ୍ରୋସିଡ୍। ରାତି ପାଇଲି ସବୁଦିନ ମୋ ଝିଆରୀ ଖୁସି ଆସି ମୋ ମୁଣ୍ଡ ପାଖରେ ମତେ କହିଯିବ, ଅଜୁ ଦାଦା ଉଠ ଚା ପିଇବ। ଆଉ ମୁଁ ଚା ପିଇ ସାରିଲା ପରେ ମୋ ହାତରେ ବ୍ରସ୍ ପେଷ୍ଟ ଧରିଥିବି। ମୋ ଝିଆରୀ ଖୁସି ମତେ ସବୁଦିନ କହିବ, ଅଜୁ ବେଟା ଶୀଘ୍ର ଯା ବ୍ରସ୍ କରି ଟିଫିନ କରିଦେବ। ମୁଁ ଧରା ପଡେ ବ୍ରସ୍ କରି ଟିଫିନ କରିଦିଏ। ଜୟ ସାହେବ, କାହିଁକି ଟିକେ ଡେରି ହେଇଗଲେ ମୋ ଝିଆରୀ ଖୁସି ସାରା ଦିନ ମୋ ସାଙ୍ଗରେ କଥା ହୁଏନି। ଆଉ ଟିଫିନ କରି ସାରିବା ପରେ ଭାଉଜ ମତେ କହିବେ, ଅଜୁ ଖୁସିକି ନେଇ ସ୍କୁଲରେ ଛାଡ଼ି ଦେଇ ଆସ। ମୁଁ ମୋ ସାଇକେଲରେ ବସେ ମୋ ଝିଆରୀକି ସବୁଦିନ ନେଇ ସ୍କୁଲରେ ଛାଡ଼ି ଦେଇ ଆସେ। ଆଉ ସ୍କୁଲ ଆସି ସାରିବା ପରେ ମୋ ଝିଆରୀ ଖୁସି ସାରା ଦିନ ମୋରି ପାଖରେ ରହେ। କାହିଁକି ନା ଗୋଟେ ଘଣ୍ଟା ତାକୁ ନ ଦେଖିଲେ ମୁଁ ପାଗଳ ହେଇଯାଏ। ଜୟ ସାହେବ, ଜୟ ସାହେବ, ମୁଁ ବାରମ୍ବାର ଇଣ୍ଟରଭ୍ୟୁରେ ଫେଲ ହୁଏ ବୋଲି ମୋ ବଡ ଭାଇ ସବୁଦିନ ମତେ କହନ୍ତି, ଆରେ ଅଜୁ ଛୋଟ ଚାକିରି କରିବା ଆମର କିଛି ଦରକାର ନାହିଁ। ଆଉ ଭାଉଜ କହନ୍ତି, ଅଜୁ ଚାକିରି କରିବା ଆମର କଣ ଦରକାର? ସାହେବ, ମୋ ଭାଇ ଏମିତି ଭାଇ ଯେ ମୋ ପାଟିକି ଗୁଣ୍ଡେ ଭାତ ନଦେଲେ ତାଙ୍କ ପାଟିକି ଭାତ ଚାହେନି। ଭାଉଜ ସବୁଦିନ ଭାଉଜ ଆସି ମୋ ମୁଣ୍ଡ ପାଖରେ ମୁଁ ଶୋଇଗଲା ପରେ ମତେ କହିବ, ଅଜୁ ତମ ଗୋଡ ଦେଖାଅ ତେଲ ମାରିଦେବି, ନହେଲେ ତମକୁ ଥଣ୍ଡା ହେଇଯିବ। ମୋ ଭାଇ ଭାଉଜ ମୋ ପାଇଁ ରାମ ସୀତା। ଜୟ ସାହେବ, ଆପଣ ନିଜେ କୁହନ୍ତୁ ମୁଁ ମୋ ରାମଚନ୍ଦ୍ରଙ୍କ ଭଳି ଭାଇକୁ କେମିତି ହତ୍ୟା କଲି? ଜୟ ସାହେବ, କେମିତି ହତ୍ୟା କଲି? ଆଇ ଅବଜେକ୍ଟ ମି ନଟ୍। ଆସାମୀ ଅର୍ଜୁନ ସାମଲ ଇମୋସନାଲ ଡ୍ରାମା କରି କେସରୁ ଖସି ଯିବା ପାଇଁ ଚାହୁଁଛନ୍ତି। ଅର୍ଜୁନ ସାମଲ ସରୋଜ ସାମଲଙ୍କର ହତ୍ୟାକାରୀ, ତାଙ୍କୁ ତୁରନ୍ତ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଜୟ ସାହେବ, ମତେ ବିଶ୍ୱାସ କରନ୍ତୁ ମୁଁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ। ଜୟ ସାହେବ, ମୁଁ ନିର୍ଦ୍ଦୋଷ। You are a killer. ଏମିତି ଇମୋସନାଲ ଡ୍ରାମା କରିଦେଲେ କେ ନିର୍ଦ୍ଦୋଷ ହେଇଯାଏ ଅର୍ଜୁନ ସାମଲ? ନିର୍ଦ୍ଦୋଷ ହେବା ପାଇଁ ଦରକାର ଉପଯୁକ୍ତ ସାକ୍ଷୀ ଆଉ ଷ୍ଟ୍ରଙ୍ଗ ଏଭିଡେନ୍ସ। ତମେ ଏମିତି ଜଣେ ଅପରାଧୀ ତମ ସପକ୍ଷରେ ସାକ୍ଷୀ ଦେବା ପାଇଁ କେହି ପ୍ରସ୍ତୁତ ନାହାନ୍ତି। ମାନ୍ୟବର ଅଦାଲତକୁ ମୁଁ ପୁଣି ଥରେ ଅବଗତ କରାଇ ଦେବାକୁ ଚାହୁଁଛି, ଅର୍ଜୁନ ସାମଲଙ୍କର କେହି ସାକ୍ଷ୍ୟ ପ୍ରମାଣ ନାହାନ୍ତି। ତେଣୁ ଅଦାଲତ ନିର୍ଦ୍ଦୋଷରେ ତାଙ୍କର ନ୍ୟାୟ, ତାଙ୍କର ରାୟ ଶୁଣାନ୍ତୁ। ଜୟ ସାହେବ, ମୋର ସାକ୍ଷୀ ଅଛନ୍ତି, ମୋର ସାକ୍ଷୀ ଅଛନ୍ତି। ଜୟ ସାହେବ, କିଏ ତୁମର ସାକ୍ଷୀ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ? ଶ୍ରୀକୃଷ୍ଣ ସାକ୍ଷୀ? ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ।